ହାଇ ସାଙ୍ଗମାନେ, ଏ ଯେଉଁ ଭଳିଆ ଗରମ ହେଉଛି, ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ପଖାଳ ଦରକାର। ଆଉ ମୋ ଝିଅ ତା ଦେହରୁ ବାଦ ପଡ଼ିବ କେମିତି? ମୁଁ ବି ତାକୁ ଆଜି ପଖାଳ ଭାତ ଖୁଆଉଛି। ଆଉ ତାର ସବୁଠୁ ଫେବରାଇଟ୍ ଜିନିଷ ଆଳୁ ଭଜା, ବଡ଼ି ଚୁରା, ପଣସ ପତୁଆ ଆଉ ଚିପ୍ସ ଦେଇକି ତାକୁ ପଖାଳ ଖୁଆଉଛି। ଆଉ ସେ ବି ଖୁସିରେ ଖୁସିରେ ପଖାଳ ଖାଉଛି। ମାମା, ମୋତେ ଆଳୁ ଭଜା ଦେ, ମାମା, ସେଇଟା ଦେ, ସେଇଟା ମାନେ ବଡ଼ି ଚୁରା ଦେ। ଆଉ ସେ ଖୁସିରେ ଖୁସିରେ ଖାଉଛି। ଫାର୍ଷ୍ଟ ଟାଇମ୍ ବି ପଖାଳ ଖାଉଛି ଆଉ ସେ ପଖାଳକୁ ଏନ୍ଜୟ କରି କରି ଖାଉଛି। ଦେଖନ୍ତୁ, ସେ ବି ଏମିତି ଖାଇଲା ବେଳେ ବହୁତ ନଖରାମି କରେ, ବଟ୍ ଯେତେବେଳେ ପଖାଳ ଖାଉଛି ଫାର୍ଷ୍ଟ ଟାଇମ୍ ପାଇଁ, କିନ୍ତୁ ଜମା ତାର ନଖରାମି ନାହିଁ। ଯେମିତି ଲାଗୁଛି ଗୋଟେ କିଛି ନୂଆ ଆଉ ୟୁନିକ୍ ଜିନିଷ ପଖାଳର ସେ ଖାଉଛି। ଦେଖନ୍ତୁ, ଆଳୁ ଭଜା ପଖାଳକୁ ମୋ ଝିଅ ପୁରା ଖୁସିରେ ଏନ୍ଜୟ କରୁଛି ଆଉ ତା ସହିତ ପଣସ ପତୁଆ ବି ଖାଉଛି। ଦେଖନ୍ତୁ, ଆଉ ତା ମୁହଁର ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ ଯେ ସେ ପଖାଳ ଭାତକୁ କେତେ ଏନ୍ଜୟ କରି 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 ଖାଉଛି। ଦେଖିଲେ?